ପ୍ରଥମେ ତ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ସ୍ୱାଗତ ଆଉ ଶୁଭେଚ୍ଛା। ମୁଁ ଝିଲି ପ୍ରଧାନ, ଶିବା ସମ୍ପୂର୍ଣ୍ଣ ଫାଉଣ୍ଡେସନ ଅଧ୍ୟକ୍ଷ। ମୋର ଆସନ୍ତାକାଲି ତୃତୀୟ ଜୟଦେବ ରଜ ମହୋତ୍ସବ ପାଇଁ ପ୍ରସ୍ତୁତି ଏବଂ କାଲି ଆମର ଆସୁଛନ୍ତି ଅତିଥି ଭାବେ ଯିଏ ଯୋଗ ଦେବେ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଶ୍ରୀମତୀ ପ୍ରଭାତୀ ପରିଡ଼ା, ଆମର ଅଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଆମ ବାଚସ୍ପତି ଶ୍ରୀମତୀ ସୁରମା ପାଢୀ, ଆମର ସାଂସଦ, ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ମନ୍ତ୍ରୀ ଡକ୍ଟର ଅରବିନ୍ଦ ପାଣି, ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀମାନ ସାରଦା ପ୍ରସାଦ ଶତପଥୀ, ଭୁବନେଶ୍ୱର ଜିଲ୍ଲା ସଭାପତି ଶ୍ରୀ ନିରଞ୍ଜନ ମିଶ୍ର, ଆମର ଜଗନ୍ନାଥ ପ୍ରଧାନ, ପ୍ରିୟଦର୍ଶୀ ମିଶ୍ର ଯୋଗଦେବାର କାର୍ଯ୍ୟକ୍ରମ ହେଉଥିଲେ। ସମସ୍ତ ଏଇ ରଜ ମହୋତ୍ସବରେ ସମସ୍ତଙ୍କୁ ଉପସ୍ଥିତ ରହିବା ପାଇଁ ମ୍ୟାଡାମ, ଆପଣଙ୍କର ଯୋଉ ରଜ ମହୋତ୍ସବ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି, ଆପଣଙ୍କ ଅତିଥି ମାନେ ସବୁ ଆସିବେ, ତା ସହିତ ଆଉ ଅନ୍ୟ କେଉଁମାନେ ସବୁ ଆସିବେ ଆଉ କୋଉ ଜାଗାରେ ଆପଣଙ୍କର କାର୍ଯ୍ୟକ୍ରମ ହେବାର ପ୍ରସ୍ତୁତି ରହିଛି? ଆମର ଦୀର୍ଘ ଦିନ ଧରି ଚାଲିଥିବା ତୃତୀୟ ଜୟଦେବ ରଜ ମହୋତ୍ସବଟି ବାଲିଅନ୍ତା ବ୍ଲକ ସତ୍ୟନାରାୟଣପୁର ପଞ୍ଚାୟତର ବୋତଳବିଙ୍ଗା ଗ୍ରାମରେ ଅନୁଷ୍ଠିତ ହେଉଛି। ଆମର ଏଇ ଯୋଉ ସୁଭଦ୍ରା ଶକ୍ତି, ମହିଳା ମାନଙ୍କ ପାଇଁ ସୁଭଦ୍ରା ଶକ୍ତିର ଆପଣଙ୍କର ଯୋଉ କାର୍ଯ୍ୟକ୍ରମ, କେତେବେଳେ କାର୍ଯ୍ୟକ୍ରମ କରାଯିବ ସେ ସବୁ? ଏଇ ଆମର ତୃତୀୟ ଜୟଦେବ ରଜ ମହୋତ୍ସବଟି ଆସନ୍ତାକାଲି ଯୋଉ ଅନୁଷ୍ଠିତ ହବ, ଏଇଟା ଆମର ଅପରାହ୍ନ 4ଟାରୁ ଆରମ୍ଭ ହବ ରାତି 10ଟା ପର୍ଯ୍ୟନ୍ତ। ଏଇଠି ଆମର ବିଶେଷ କରି ମା ମାନଙ୍କ ପାଇଁ ଯୋଉ ସୁଭଦ୍ରା ଶକ୍ତି ମେଳାର ଯୋଉ ଆୟୋଜନ କରାଯାଇଛି, ଏଥିରେ ମା ମାନେ, ଆମର ଯୋଉ ବାଲିଅନ୍ତା ବାରିପାଟଣାର ମା ମାନେ ଏଥିରେ ତାଙ୍କର ହାତ ତିଆରି ଜିନିଷ, ପ୍ରସ୍ତୁତି ସାମଗ୍ରୀ ବିକ୍ରି କରିବାର ବ୍ୟବସ୍ଥା ରହିଛି। ମନୋରଞ୍ଜନ କାର୍ଯ୍ୟକ୍ରମ ବ୍ୟବସ୍ଥା ରହିଛି। ଆମର ଏ ଅଞ୍ଚଳରେ ଆମର କିଛି କିଛି ପିଲାମାନେ ଆମର ଓଡିଶୀ ଆଉ ଆମର ସମ୍ବଲପୁରୀ ଗୀତର ନାଚ ଗୀତ କାର୍ଯ୍ୟକ୍ରମ ରହିଛି। ଆମର କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନଙ୍କୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଆମର ରହିଛି ଆମର ମାନେ ଆମର ସ୍ୱାବଲମ୍ବୀ ମହିଳା, ଯୋଉମାନେ ସମାଜରେ ନିଜର ପରିଚୟ ସୃଷ୍ଟି କରିବା ସହିତ ଲକ୍ଷ୍ୟ ବନଉଛନ୍ତି, ସେମାନଙ୍କୁ ବି ସମ୍ବର୍ଦ୍ଧନା କରିବାର ବ୍ୟବସ୍ଥା କରାଯାଇଛି। ଆପଣ କଣ ଆଶା ରଖିଛନ୍ତି ଏଇ କାର୍ଯ୍ୟକ୍ରମ ପାଇଁ? ମୁଁ କାର୍ଯ୍ୟକ୍ରମରେ ଆଶା ରଖିଛି, ଶିବା ସମ୍ପୂର୍ଣ୍ଣ ଫାଉଣ୍ଡେସନ ତରଫରୁ ଆମର ସମସ୍ତ ଅଞ୍ଚଳବାସୀଙ୍କୁ ନିବେଦନ କରୁଛି, ଆସନ୍ତାକାଲି ଏଇ ଜୟଦେବ ରଜ ମହୋତ୍ସବରେ ସାମିଲ ହୋଇ କାର୍ଯ୍ୟକ୍ରମଟାକୁ ସଫଳ କରିବା। ସେଥିପାଇଁ ସମସ୍ତଙ୍କୁ ଆପଣଙ୍କ ମାନଙ୍କ ମାଧ୍ୟମରେ ଜଣାଉଛି ଆସିବା ପାଇଁ। ଧନ୍ୟବାଦ। ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଅଭିନନ୍ଦନ। ତ ଏଇଟା ହଉଛି ତୃତୀୟ ଜୟଦେବ ମହୋତ୍ସବ। ଆମର କାଲିଠାରୁ ଆରମ୍ଭ ହଉଛି। ଶିବା ସମ୍ପୂର୍ଣ୍ଣ ଫାଉଣ୍ଡେସନ ତରଫରୁ ଏହି କାର୍ଯ୍ୟକ୍ରମ ହଉଛି। ଯେହେତୁ 3 ବର୍ଷ ଧରି, ଏ ବର୍ଷ 3 ବର୍ଷ ହେଲା, 2 ବର୍ଷ ବହୁତ ବଢିଆ କାର୍ଯ୍ୟକ୍ରମ ହେଇଥିଲା। ଏ ବର୍ଷ ଆମେ ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ସମସ୍ତ ସୁଭଦ୍ରା ଶକ୍ତି ମହିଳାମାନଙ୍କୁ ଏଠି ରଖା ହେଇଛି, ପ୍ରାୟ 2000 ମହିଳା ଏଠି ହେବେ। ଆଉ ତା ପାଇଁ ଆମେ ନଅ ଜଣ ଗେଷ୍ଟ ରହିଛନ୍ତି, ଆମର ତ ଅପା କହିଦେଲେ। ତେଣୁ ସେମାନେ ସମସ୍ତେ ଆସିବେ ଗେଷ୍ଟ ମାନେ। ତେଣୁ ଏଇ ସାମ୍ବାଦିକ ତରଫରୁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ ଆମର ମାଧ୍ୟମରେ, ସମସ୍ତେ ଆସନ୍ତୁ ଆଉ ରଜ ମହୋତ୍ସବରୁ ମଜା ନିଅନ୍ତୁ। ଏଥିରେ ବହୁତ ପ୍ରକାର କାର୍ଯ୍ୟକ୍ରମ ଅଛି। ଆଉ ଯେମିତି ଦୋଳି ଖେଳ ଅଛି, ପୁଚି ଖେଳ, ହ୍ୱିଲ୍ ଚେୟାର ସବୁ ବ୍ୟବସ୍ଥା ଅଛି। ପିଲାମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ତାପରେ ଛୋଟ ଛୋଟ ପିଲାମାନଙ୍କୁ ଏଇ ସଂଗଠନ ମାଧ୍ୟମରେ ଗୋଟେ କୁଇଜ ପ୍ରତିଯୋଗିତା ବି କରିବୁ ସମସ୍ତଙ୍କୁ ନେଇକି। ତେଣୁ ଏଇ ସବୁ କାର୍ଯ୍ୟକ୍ରମ ମଜା ନିଅନ୍ତୁ ଏବଂ ଅତିଥିମାନଙ୍କ ସହିତ ବି ରୁହନ୍ତୁ। ଯେତିକି ଖାସ କରି ଡେପୁଟି ମିନିଷ୍ଟର ଆମର ଅଛନ୍ତି ପ୍ରଭାତ ପରିଡ଼ା ବି ଆସିବେ। ତେଣୁ ମହିଳାମାନଙ୍କର ଗୋଟା ମାନେ ଆଗ୍ରହ ବଢିବ ଯେ ଆଉ ଆମେ କିଛି ଅଧିକା କାମ କରିବୁ। କିଛି ଷ୍ଟଲ ବି ଆମେ କରିଛୁ, ଯୋଉ ଷ୍ଟଲ ମାଧ୍ୟମରେ ସେମାନେ ତାଙ୍କ ନିଜ ନିଜର ହାତ ତିଆରି କାର୍ଯ୍ୟ ଜିନିଷ କିଛି ଦେଖେଇବେ, ତାହେଲେ ବିକ୍ରି କରିପାରିବେ। ଗେଷ୍ଟ ମାନଙ୍କୁ ବି ଯୋଉ ଆମର ପିଠା ପ୍ରୋଗ୍ରାମ ରହିଛି, ବିଭିନ୍ନ କାର୍ଯ୍ୟକ୍ରମ ଅଛି, ଗେଷ୍ଟ ମାନେ ବି ତାକୁ ଉପଭୋଗ କରିବେ। ତେଣୁ ସମସ୍ତଙ୍କୁ ନିବେଦନ କରିବୁ, ସମସ୍ତେ ରୁହନ୍ତୁ, ଅଞ୍ଚଳବାସୀ ରୁହନ୍ତୁ, ବାଲିପାଟଣା ମାନଙ୍କୁ ରୁହନ୍ତୁ, ଭରପୁର ମଜା ଆସନ୍ତୁ।